Praise the Lord, hallelujah. Priyo bhaiyo bhoni mane. Pratham thar pa Facebook live re odia bakko koyvaku ajo prastut achi. Mu bahut khushi karano matrubhasha re prabhunkar bakko koyva kete saubhagya bishoy. Pratham ame prarthana kariba, prarthana kala pare gote hindi gito mo jhiyo mane gaibe. गीत गाइला परे आम वाक्य को जीवा प्रार्थना करिवा सदाप्रभु परमेश्वर तुम नाम रे धन्यवाद दउछु ए फेसबुक लाइव द्वारा आम तुम छमक आसु मोर प्रिय भाई भौनी मैंने जो मन की तोर वाक्य सुनवे पे प्रस्तुत अछंती सेमन तुम विशेष वर आशीर्वाद करो प्रभु मोर जिह्वा को तुमे आत्मा को शक्ति रे परिपूर्ण करी तुमोर महिमार पाए मते व्यवहार कर बोली तुम छम प्रार्थना करू छ ए समय रे प्रारंभ रु शेष पर्यंत तुमे अमर को सहवर्ती परमेश्वर होय आश्चर्य भाव रे अमन को कथा कोई अमन को तुमे आत्मा रे बलवान कर बोली जिसु का नाम अगु छिता आमे ओके सी राजा प्रभु मेरे Wonderful.
हालेलुया ओके प्रिय भाई भणी माने आज रो वाक्य पाए हमें एफसी पुस्तक आई दो अध्याय रो 6 पद पढ़ी प्रभुंकर प्रशंसा करिवा केही तु हमन को असार कथा रे न भूलम कारण एही समस्त कुकर्म हेतु अनाज्ञ व संतान मानक उपरे ईश्वर को क्रोध बरते आज वाक्य रु गोटे अंश आपण मानक कहिबो जाउ छी जे अनाज्ञ व संतान मानक उपरे ईश्वर को क्रोध बरते का उपरे ईश्वर को क्रोध बरतु छी का उपर को ईश्वर को अभिशाप आसु छी सेटा जदि आमे चिंता करू छु एठे those who are disobedient wrath of god comes upon the sons of disobedient jo mane ke prabhu kar agya ko palan karanti nai seman ko upare sada prabhu kar abhishap krodho asithae hele the blessing of god comes upon the sons of obedient जो मैंने कि प्रभु वाक्य को पालन करती से मानते प्रभु आशीर्वाद बढ़ते प्रिय भाई और भौनी मैंने जो मैंने कि परित्राण प्राप्त प्रति रविवार आम गिर्जा जाऊ प्रतिदिन बाइबल पढ़ु प्रतिदिन प्रार्थना करुचु दान देवा विषय दशमांश देवा विषय आम के जाने ठीक भाव काम करुचु Still God is speaking to us. Aji sadaprabhu parameshwaranka ammanaka sahita katha kohanti je anagyabaha santana mane jo mane achanti semanaku upare ishwarankara krodha barte. Aji ki ame krodhara patra hochu na ashirvadara patra hochu aji ame chinta kariba. Prabhunkara vakyaru jodi ame puratan niyamku dauchu dekhantu द्वितीय विवरण 28 रो एक पढ़िबा मु आज सदाप्रभु तुम परमेश्वर जे जे आज्ञा तुमको आदेश करिछंती से सब मानिबा पई ओ करिबा पई जेबे तुम्हे ताहांको उपरे मनपूर्वक कर्णपात करिवो जेबे सदाप्रभु तुम परमेश्वर पृथ्वीस्थ समस्त देशीय लोकमानक अपेक्षा तुमको श्रेष्ठ करिवे हालेलुया जेतेबेले के हम प्रभुंकर वाक्य का हम पालन करूछु ते पृथ्वीस्थ समस्त लोकमानक अपेक्षा से श्रेष्ठ करिवे बोले कहउछते आउ द्वितीय पद जेतेबेले पढुछु जेबे तुम्हे सदा प्रभु आपण परमेश्वरंकर रब सुनिबो तेबे एही सब आशीर्वाद तुम्भ उपरे वर्तिबो ओ तुम्भ संग धरिबो हालेलुया प्रिय भाई भौनी मैंने अनेक दिन परे मैंने अनेक मास परे आउ थरे ओडिया रे वाक्य कहिबा टिके ओडिया वर्ड्स मु पाटरु बाहर बाटी कष्ट होची प्रभु मते साहाज्य करन जे परे आपन ठीक से बुझी परिबे बुझिबा को मु चेष्टा करबे जो मन के प्रभु को वाक्य को पालन करंती से माने की प्रकार आशीर्वाद पांती एटा मु देखछु जदि एही अध्याय पूरा द्वितीय विवरण 28 1 रु जदि शेष पर्यंत आमे पढ़िबा तेबे 1 रु 14 पद पर्यंत प्रभुंकर आशीर्वाद की प्रकार अछि जो माने के प्रभुंकर वाक्य पालन करथि से माने की प्रकार आशीर्वाद पाइबे ए विषय लिखा अछि किंतु 15 पद रु 68 पद पर्यंत 15 टू 68 यदि 15 पद पढंत देखंतु मात्र मु आज तुमको सदा प्रभु तुम परमेश्वर जे जे आज्ञा और विधि आदेश करेछि से सब मानिबा पाई ओ करिबा पाई जेबे तुम्हे ताहांकर बरे कर्णपात न करिवो तेबे एही सब अभिशाप तुम्हो उपरे बर्तिवो ओ तुम्हो संग धरिवो ए प्रकार भयंकर अभिशाप अछि सदा प्रभुंकर अभिशाप से अभिशाप जो मैंने के प्रभु को वाक्य को पालन करती ना से मानते बर्तुची लिखाई प्रिय
ଭାଇ ଓ ଭଉଣୀମାନେ, ବିଶେଷ ଭାବରେ ଆପଣମାନଙ୍କୁ ଏହି ଦୁଇଟା ବିଷୟ ଆପଣମାନଙ୍କୁ ଜଣାଇବାକୁ ମୁଁ ଚାହେଁ ଯେ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରନ୍ତି ସେମାନେ ଆଶୀର୍ବାଦ ପାଇବେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରନ୍ତି ସେମାନେ ଅଭିଶାପ ପାଇବେ ବୋଲି କ୍ଲିଅର ଭାବରେ ଏଇଠି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିପାରୁଛୁ। ଆଜି ବାଇବେଲରୁ ଆପଣମାନଙ୍କୁ ତିନିଟା ଉଦାହରଣ ଦେବାକୁ ମୁଁ ଚାହେଁ, ତିନିଟା ଉଦାହରଣ। ଗୋଟିଏ ହେଉଛି, ପ୍ରଥମ ଆମେ ଦେଖିବା ଯେ ଆଦି ପୁସ୍ତକ 6 7 ପଢ଼ିବା, ଆଦି ପୁସ୍ତକର 6:7 12 ପଦ ପର୍ଯ୍ୟନ୍ତ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରଗାମୀ ଜନ୍ତୁ ଓ କ୍ଷେତର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମେ ଅନୁତପ୍ତ କରୁଛୁ। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ଆମେ ଦେଖୁଛୁ ଯେ ନୋହଙ୍କ ପରିବାର ଆଉ ପୃଥିବୀର ସମସ୍ତ ଲୋକ ଆଉ ସମସ୍ତ ପ୍ରାଣୀ ଆମେ ଦେଖୁଛୁ। ପ୍ରଭୁ ଏଇଟା କହୁଛନ୍ତି ଯେ ସମସ୍ତ ବିଷୟ ମୁଁ ଲୁପ୍ତ କରିବି, ନଷ୍ଟ କରିବି, କିନ୍ତୁ ନୋହଙ୍କ ପରିବାରକୁ ସେ ଅନୁଗ୍ରହ କଲେ। ହାଲେଲୁୟା। କ'ଣ ଆଉ ନୋହଙ୍କ ପରିବାର, ନୋହଙ୍କର ବିଷୟ ଆମେ ଯଦି ଚିନ୍ତା କରୁଛୁ ଆଉ ଜଗତର ଲୋକମାନଙ୍କ ବିଷୟ ଯଦି ଆମେ ଚିନ୍ତା କରୁଛୁ, ତେବେ ହ୍ୱାଟ୍ ଇଜ୍ ଦ ଡିଫରେଣ୍ଟ, କ'ଣ ଏଠି ଫରକ ଲାଗୁଛି, ଆପଣମାନେ ଚିନ୍ତା କରନ୍ତୁ। କାରଣ ଏ ଲେଖା ଅଛି, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଆଉ 14 ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପରମେଶ୍ୱରଙ୍କ ସାକ୍ଷାତରେ ପୃଥିବୀ କି ପ୍ରକାର ନଷ୍ଟ ହୋଇଯାଇଛି, କିନ୍ତୁ ନୋହ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଉଛି। ପ୍ରିୟ ଭାଇ ଓ ଭଉଣୀମାନେ, ନୋହ ପ୍ରଭୁଙ୍କର ବାକ୍ୟକୁ ପାଳନ କରୁଥିବାରୁ ନୋହଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ଆସିଥିଲା। ଆମେ ଜାଣିଛୁ ଯେତେବେଳେ କି ଜଳପ୍ଲାବନ ହେଲା, ସେ ସମୟରେ ନୋହ ଯେତେବେଳେ କି ଅନ୍ୟମାନଙ୍କୁ ଜଣାଉଛି ଯେ ଭୟଙ୍କର ବର୍ଷା ହେବ ଆଉ ଜଳପ୍ରପାତରେ ସମସ୍ତ ବିଷୟ ନଷ୍ଟ ହୋଇଯିବ, ସେତେବେଳେ ସମସ୍ତେ ପରିହାସ କଲେ, କେହି ବି ଜାହାଜ ଭିତରକୁ ଆସିବାକୁ ଚେଷ୍ଟା କଲେ ନାହିଁ, କିନ୍ତୁ ନୋହ ଆଉ ନୋହଙ୍କ ପରିବାର ଜାହାଜ ଭିତରକୁ ଆସିବାକୁ ଆଉ ଚେଷ୍ଟା କଲେ ଆଉ ଭିତରକୁ ଆସିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଜଗତ ସାରା ସେ ନୋହଙ୍କର ଜଳପ୍ଲାବନରେ ସମସ୍ତ ନଷ୍ଟ ହୋଇଗଲା, କିନ୍ତୁ ନୋହଙ୍କ ପରିବାର ହିଁ ସୁରକ୍ଷିତ ହେଲେ ଆଉ ରକ୍ଷା ପାଇଲେ। ଯଦି ଆମେ ଦ୍ୱିତୀୟ ବିଷୟ ଦେଖୁଛୁ, ଦ୍ୱିତୀୟ ଏକ୍ସାମ୍ପଲ୍ ହେଉଛି, ଦେଖନ୍ତୁ ଆଦି ପୁସ୍ତକ 19:13 ପଢ଼ିବା। ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା ସଦାପ୍ରଭୁଙ୍କ ଛାମରେ, ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି, ଏଣୁ ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବା ପାଇଁ ଆମମାନଙ୍କୁ ପଠାଇଅଛନ୍ତି। ପୃଥିବୀ ନଷ୍ଟ କରିବାକୁ ଗଲାବେଳେ ମଧ୍ୟ ପୃଥିବୀରେ ଘଟୁଥିବା ଯେଉଁ ପାପ ପ୍ରଭୁଙ୍କୁ ଦୁଃଖ ଦେଲା, କାରଣ ସଦାପ୍ରଭୁ ପରମେଶ୍ୱର ପାପକୁ ଘୃଣା କରନ୍ତି, ସେଥିପାଇଁ ପ୍ରଭୁ ସହ୍ୟ କରିପାରିଲେନି। ଏଇଠି ଆମେ ଦେଖୁଛୁ ଯେ ସଦୋମ ଗମରା ମଧ୍ୟ ଠିକ୍ ସେ ପ୍ରକାର ଭୟଙ୍କର ପରିସ୍ଥିତିରେ ଅଛି। ସଦୋମ ଗମରାର ପାପ ସଦାପ୍ରଭୁଙ୍କ ଛାମୁରେ ପହଞ୍ଚିଛି, ସଦାପ୍ରଭୁ ଦୁଃଖିତ, ସଦାପ୍ରଭୁ ନଷ୍ଟ କରିବାକୁ ଯାଉଛନ୍ତି, ସେଥିପାଇଁ ସେ 2 ଦୂତଙ୍କୁ ପଠାଇ ଲୋଟଙ୍କର ପରିବାରକୁ ସେ ଉଦ୍ଧାର କରିବାକୁ ଯାଉଛନ୍ତି। କାରଣ ଆମେ ଯଦି 18 ଯଦି ଆମେ ଦେଖୁଛୁ ଯେ ଅବ୍ରାହମ ପଚାରୁଛନ୍ତି, ପ୍ରଭୁ ଏଇ ସଦୋମ ଗମରା ନଷ୍ଟ କରିବାକୁ ଯାଉଛନ୍ତି, ଯଦି ସେଇଠି ଧାର୍ମିକ ଲୋକ ଥାନ୍ତି ତେବେ ମଧ୍ୟ ନଷ୍ଟ କରିବେ କି? କିନ୍ତୁ ପ୍ରଭୁ କହନ୍ତି, ଧାର୍ମିକ ଲୋକ ଥିଲେ ମୁଁ ନଷ୍ଟ କରିବି ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ସଦାପ୍ରଭୁଙ୍କର କ୍ରୋଧ
কি প্রকার সে নগর উপরে বর্তুছি আমি দেখুছ। চৌদ পদ পড়া, তহু লোট বাহারক যাই আপন কন্যা মান সহিত বিবাহ করা উদ্যত জুয়াই মান কহিলা, উঠ এঠার বাহার হো, সদা প্রভু এ নগর উচ্ছিন্ন করবে, মাত্র জুয়াই মানে তাহাকে পরিহাস করি পরিহাস করে মণিলে। শুনেন দেখুন এটি পরিহাস, সে পরিহাস করছেন, হ্যাঁ এ নগর অবি নষ্ট হয়ে যাব, কিন্তু নষ্ট হব, আমি তো আরামে রোছু, হঠাৎ কোণ পাই সে দুর্দিন কমিটি আসব বলে সে পরিহাস করছেন। মোর প্রিয় ভাই ও ভৌণী মানে আমি জাঁছু সে ভয়ঙ্কর দিন আসিলা, যেতবে কি লোটো আউ তা স্ত্রী তা পিলা মানে যেতবে কি সে নগরকু পরিত্যাগ কলে, নগরকু পরিত্যাগ করে যেতবে সে বাহারক আসছেন, সেই টাইমরে সদাপ্রভুঙ্কর সেই যে অভিশাপ, সদাপ্রভুঙ্কর ক্রোধ সে নগর উপরে ঢাললে, সে নগর নষ্ট হয়ে গলা, পোড়ি ছারকার হয়ে গলা, কিন্তু লোটঙ্কর পরিবার সে কি প্রকার রক্ষা পাইলে। আমি বর্তমান দেখিল যে নহঙ্কর পরিবার রক্ষা পাইলে জগত নষ্ট হয়ে গলা, এইটি আমি দেখুছু সদম গমরা নষ্ট হয়ে গলা, কিন্তু লোটঙ্ক পরিবার যেতবে কি সে পাপর যে স্থান, সে স্থান যেতবে সে ছাড়ি সে বাহারক আসলে সে কি প্রকার আশীর্বাদ পাচ্ছেন। তৃতীয় এক্সাম্পল যদি আমি দেখিবা, দেখুন তৃতীয় এক্সাম্পল হচ্ছে জুনস, জুনস একর এক পদর পড়িবা, প্রভু সদা প্রভু এদম বিষয়ে, সরি জুনস একর এক পড়িবা, অমিবাহীঙ্ক পুত্র জুনসঙ্ক নিকটে সদাপ্রভুঙ্কর এই বাক্য উপস্থিত হলা, উঠ নিনিবি মহানগরকু যাও ও তহি বিরুদ্ধরে ঘোষণা কর, কারণ সেমানকর দুষ্টতা আম্ভ সম্মুখে উপস্থিত হইছে। জুনস সদাপ্রভুঙ্কর সে ভবিষ্যৎ বক্তাকু প্রভু আজি কোন কৌছন্তি না পঠাউছন্তি, নিনিবিকু যাই কোন কর, তুমি যাই সেটি ঘোষণা কর যে মু নিনিবিকে নষ্ট করিবাকু যাওছি, আও নিনিবি সম্পূর্ণ ভাবে নষ্ট হওয়ার যাচ্ছি, সেইপাই তুমি যাই সে ঘোষণা কর বলে যেত কহিলে। আুনস তিন অধ্যায় চারি পদর আমি পড়া, পুনি জুনস নগরের প্রবেশ করবার আরম্ভ করি একদিনর পথ যাই উচ্চস্বরের ঘোষণা করে কহিলে, যথা আউ চাশ দিন গতে হলে নিনিবি উৎপাটিত হব, তৈরে নিনিবির লোক মানে পরমেশ্বর বিশ্বাস কলে ও উপবাস ঘোষণা করে বড়ঠার স্থান পর্যন্ত সমস্তে চটবস্ত্র পিঁধিলে। হালেলুয়া প্রিয় ভাই ভাই ও ভৌণী মানে, নিনিবির লোক মানক পাখু যেতবে জুনস যাই সে যেতবে কুচি যে চাশ দিন পরে এ নিনিবি নষ্ট হয়ে যাব, ভস্মসাত হয়ে যাব, সেতবে নিনিব লোক মানে সদাপ্রভুঙ্ ঠারে বিশ্বাস কলে, উপবাস ঘোষণা করে বড়ঠার স্থান পর্যন্ত সমস্তে চটবস্ত্র পিঁধি প্রভুঙ্ ঠারে প্রার্থনা কলে। হালেলুয়া দেখুন যেতবে কি সদাপ্রভুঙ্ লোক যেতবে কি নহ ঘোষণা করুছি সেতবে লোক মানে কে বিশ্বাস কলে না, যেতবে কি লোট তাঁকর জয়ী মানুষ কৌছি জয়ী মানে পরিহাস কলে, কিন্তু নিনিবির লোক মানে সে প্রকার নুহতি। জুনস ভবিষ্যৎ বক্তা যেতবে কি চাশ দিন পরে এই যে নগর অছি এই নগর নষ্ট হয়ে যাচ্ছি, এই নিনিবি ধ্বংস হয়ে যাব, সদাপ্রভুঙ্কর সে অভিশাপ এই নিনিবি উপরে আসুছি বলে যেতবে কুহা হল সমস্তে সে বাক্য বিশ্বাস কলে।
ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଜଣାଉଛନ୍ତି ଯେ ସଦାପ୍ରଭୁ କି ପ୍ରକାର ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏଠି ଆମମାନେ ଦେଖିପାରୁଛୁ। ଯେ ଅନେକ ଅବିଶ୍ୱାସ କରନ୍ତି କିନ୍ତୁ ଅଳ୍ପ ଲୋକମାନେ ବିଶ୍ୱାସ କରିପାରିବେ, ସେ ଅଳ୍ପ ଲୋକମାନଙ୍କ ମଧ୍ୟରୁ ଆଉ ଯେଉଁମାନେ ଆମେ ବାକ୍ୟ ଶୁଣୁଛୁ ଆମମାନେ କି ସେମାନଙ୍କ ପରି ରହିପାରିବା। ଆଜି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କଥା କହନ୍ତି, ସେମାନେ ଅମାନ୍ୟ କଲେ କିନ୍ତୁ ନିନିବେ ଲୋକମାନେ ବିଶ୍ୱାସ କଲେ। ଦେଖନ୍ତୁ ନିନିବେ ଲୋକମାନେ ଯେତେବେଳେ କି ସେମାନେ ଚଟବସ୍ତ୍ର ପିନ୍ଧି ପ୍ରଭୁଙ୍କ ଛାମରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ସାତ ପଦ, ପୁଣି ରାଜାର ଅଧ୍ୟକ୍ଷଗଣ ଆଜ୍ଞାନୁସାରେ ସେ ନିନିବେର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କି ଓବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରନ୍ତୁ, ମାତ୍ର ମନୁଷ୍ୟ ପଶୁ ଚଟ ପରିଧାନ କରି ଯଥାଶକ୍ତି ସଦାପ୍ରଭୁକୁ ଡାକନ୍ତୁ, ଆହୁରି ପ୍ରତ୍ୟେକ ଲୋକ ଆପଣ ଆପଣଙ୍କୁ ପଥରୁ ଓ ସେମାନଙ୍କର ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହୁଅନ୍ତୁ। ହାଲେଲୁୟା। କିଏ ଜାଣେ ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନହିବା। ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ନିନିବେ ଲୋକମାନେ ଯେତେବେଳେ କି ପ୍ରଭୁଙ୍କର ବାକ୍ୟ ଶୁଣିଲେ ସେତେବେଳେ ସେମାନେ ଅନୁତପ୍ତ ହେଲେ, ଚଟବସ୍ତ୍ର ପିନ୍ଧି ସେମାନେ କ୍ରନ୍ଦନ କରିବାକୁ ଲାଗିଲେ, ସେମାନେ ଉପବାସ କଲେ, ସାନରୁ ବଡ଼ ପର୍ଯ୍ୟନ୍ତ ସେମାନେ କୌଣସି ଆହାର ଖାଦ୍ୟ ଖାଇଲେ ନାହିଁ, ସେମାନେ ପାଣି ମଧ୍ୟ ପିଇଲେ ନାହିଁ, କିନ୍ତୁ ପ୍ରଭୁଙ୍କ ଛାମରେ ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ। ସେତିକି ନୁହେଁ, ରାଜା କ'ଣ କଲେ ନା ସିଂହାସନରୁ ଓହ୍ଲେଇ ଆସି ସେ ମଧ୍ୟ ଚଟବସ୍ତ୍ର ପିନ୍ଧି ସେ ମଧ୍ୟ କ୍ରନ୍ଦନ କରିବାକୁ ଲାଗିଲା, ଆଉ ସମସ୍ତଙ୍କ ଛାମରେ ଆମେ ଏ ପ୍ରକାର ପ୍ରାର୍ଥନା କରିବାକୁ ପଡ଼ିବ ବୋଲି ସେ କହିଲା। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ କି ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ ଆମେ କି ଅନୁତପ୍ତ ହେଉଛୁ? ଅନେକ ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ଏ ବାକ୍ୟ ସେ ଏମିତି କହିଲା, ସେ ବାକ୍ୟ ସେମିତି କହିଲା, ଆମେ ମାର୍କ ଦେବାକୁ ଚାହୁଁଛୁ, ଏ ପାଳକ ବାବୁ କେମିତି କହିଲା, ସେ ପାଳକ ବାବୁ କେମିତି କହିଲା ବୋଲି। କିନ୍ତୁ ଆଜି ୱେନ୍ ଗଡ୍ ଇଜ୍ ସ୍ପିକିଂ ଟୁ ଅସ୍, ଇଜ୍ ଇଟ୍ କମିଂ ଇନ୍ ଟୁ ଆୱାର୍ ହାର୍ଟ? ଆର୍ ୟୁ ରିପେଣ୍ଟିଂ? ଆଜିକି ଆମେ ଅନୁତପ୍ତ ଅଛୁ? ଆଜି ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମମାନଙ୍କ ଭିତରକୁ ଆସୁଛି ଆମେ କି ଅନୁତପ୍ତ ହେଉଛୁ? ନିନିବି ଲୋକମାନେ ଯେତେବେଳେ କି ପ୍ରଭୁଙ୍କର ବାକ୍ୟକୁ ଶୁଣିଲେ ସେ ସଦାପ୍ରଭୁଙ୍କୁ ବିଶ୍ୱାସ କଲେ ବୋଲି ଲେଖାହେଇଛି। ଆଜିକି ଆମେ ପ୍ରଭୁଙ୍କୁ ବିଶ୍ୱାସ କରିପାରୁଛୁ, ଆଜି ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ଆମେ ଦେଖିଲୁ ଯେ ପ୍ରଭୁଙ୍କର ବାକ୍ୟରୁ ଯେ ଆଶୀର୍ବାଦ ପ୍ରାପ୍ତ ହେବା ଲୋକମାନେ ଅଛନ୍ତି, ସେ ପ୍ରକାର ଅଭିଶାପ ପ୍ରାପ୍ତ ହେବା ଲୋକମାନେ ଅଛନ୍ତି। ଯେଉଁମାନେ କି ଆଶୀର୍ବାଦ ପାଇଛନ୍ତି ସେମାନେ କି ପ୍ରକାର ଆଶୀର୍ବାଦ ପାଇଲେ? ଯେଉଁମାନେ କି ଅଭିଶାପ ପାଇଛନ୍ତି ସେମାନେ ଯେହେତୁ ପ୍ରଭୁଙ୍କର ବାକ୍ୟକୁ ସେମାନେ ପାଳନ କଲେ ନାହିଁ, ସେଥିପାଇଁ ସେମାନେ ଅଭିଶାପ ପାଇଲେ ବୋଲି ପ୍ରଭୁଙ୍କର ବାକ୍ୟରୁ ଆମମାନେ କ୍ଲିଅର ଭାବରେ ଦେଖିପାରୁଛୁ। ଦେଖନ୍ତୁ ଦ୍ୱିତୀୟ ବିବରଣ ଅଠେଇଶ ପର୍ବର 58-69 ପଢ଼ିବା। ସଦାପ୍ରଭୁ ତୁମ ପରମେଶ୍ୱର ଏହି ଗୌରବମୟ ଓ ଭୟଙ୍କର ନାମକୁ ଭୟ କରିବା ପାଇଁ ଯେବେ ଏହି ପୁସ୍ତକରେ ଲିଖିତ ବ୍ୟବସ୍ଥାର ସମସ୍ତ କଥା ପାଳିବାକୁ ମନଯୋଗ ନ କରିବ, ତେବେ ସଦାପ୍ରଭୁ ତୁମ୍ଭର ଆଘାତ ଓ ତୁମ୍ଭର ବଂଶର ଆଘାତ, ଅର୍ଥାତ୍ ମହତ୍ ଓ ଚିରସ୍ଥାୟୀ ଆଘାତ, ପୁଣି ବ୍ୟଥାଜନକ ଓ ଚିରସ୍ଥାୟୀ ରୋଗ ଆଶ୍ଚର୍ଯ୍ୟ ରୂପ କରିବେ। ଭୟଙ୍କର ବିଷୟରେ ଏଠି ଲେଖାଯାଇଛି ଯେ ସଦାପ୍ରଭୁଙ୍କ ନାମକୁ ଆଜିକି ଆମେ ଭୟ କରିପାରୁଛୁ, ତାଙ୍କର ବାକ୍ୟକୁ ଆଜି ଆମେ କି ଭୟଭକ୍ତିରେ ପାଳନ କରିପାରୁଛୁ। ଯେଉଁମାନେ ପାଳନ କରନ୍ତି ନାହିଁ ସେମାନଙ୍କୁ ଚିରସ୍ଥାୟୀ ଆଘାତ ଆସୁଛି, ସେ ଚିରସ୍ଥାୟୀ ରୋଗ ଆସୁଛି, ଭୟଙ୍କର ରୋଗ, ଇଂଲିଶରେ ପ୍ଲେଗ୍ ବୋଲି ଲେଖାହେଉଛି।
ଓଡ଼ିଆରେ ଆମେ ମହାମାରୀ ବୋଲି ଆନ୍ଧ୍ରରେ କହନ୍ତି ମହାମାରୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦୟାକରି ଏ ବିଷୟ ଚିନ୍ତା କରନ୍ତୁ। ଆଜି COVID-19 ଦ୍ୱାରା କେତେ ହଜାର ଲୋକ ଜଗତରେ ମରୁଛନ୍ତି। ଇଭେନ୍ ଇନ୍ ଆୱର କଣ୍ଟ୍ରି ଦେର୍ ଆର୍ ମେନି ପିପୁଲ୍ ଦୋଜ୍ ଆର୍ ଡାଇ। ଆମ ଦେଶରେ ମଧ୍ୟ ଅନେକ ଲୋକ ମୃତ୍ୟୁବାତରେ ପଡ଼ିଲେ। କିନ୍ତୁ ମୋତେ ଆଉ ମୋର ପରିବାରକୁ ପ୍ରଭୁ ଆଜି ରକ୍ଷା କରିଛନ୍ତି। ଯେଉଁମାନେକି ଆଜି ଏ ଫେସବୁକ୍ ଦ୍ୱାରା ବାକ୍ୟ ଶୁଣିଛନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆପଣମାନଙ୍କ ପରିବାରକୁ ଆଜି ପ୍ରଭୁ ଯଦି ରକ୍ଷା କରିଛନ୍ତି, ତେବେ ଏଇଟା ପ୍ରଭୁଙ୍କର ଅନୁଗ୍ରହ ନୁହେଁ କି? ଏଇଟା ପ୍ରଭୁଙ୍କର ଅନୁଗ୍ରହ ନୁହେଁ କି? ନୋହଙ୍କ ଉପରେ ସଦାପ୍ରଭୁଙ୍କର ଅନୁଗ୍ରହ ବର୍ତ୍ତିଲା ବୋଲି ଆମେ ବର୍ତ୍ତମାନ ପଢ଼ିଲୁ। ଆଜି ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଉପରକୁ ଆସିଯାଇଛି ବୋଲି ଆମେ ବିଶ୍ୱାସ କରିବା। ହାଲେଲୁୟା। ଏଇ ଭୟଙ୍କର ଘଡ଼ିସନ୍ଧି ସମୟରେ ମୁଁ, ମୋ ସ୍ତ୍ରୀ, ମୋ ପିଲାମାନେ ଯଦି ଆମେ ସ୍ୱାସ୍ଥ୍ୟ ଭାବରେ ଅଛୁ, ପ୍ରଭୁଙ୍କର ପ୍ରଶଂସା କରିପାରୁଛୁ, ପ୍ରଭୁଙ୍କ ଛାମୁରେ ଆନନ୍ଦିତ ହେଉଛୁ, ତେବେ ଏଇଟା ପ୍ରଭୁଙ୍କର ଅନୁଗ୍ରହ। ଆଜି ଯେହେତୁ ଆମେ ଏଇ କରୋନା ଭାଇରସ ଦ୍ୱାରା ମଣ୍ଡଳୀରେ ଆମେ ଉପାସନା କରିପାରୁନୁ, ସମସ୍ତେ ମିଳିତ ହୋଇ ପ୍ରାର୍ଥନା କରିପାରୁନୁ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ ଏଇ ସୁଯୋଗ ଦେଲେ ଯେ ପ୍ରଭୁଙ୍କର ବାକ୍ୟ ଶୁଣି ଆମମାନେ ପ୍ରାର୍ଥନା କରିପାରୁ। ହେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ଚିନ୍ତା କରନ୍ତୁ, ଏଇଟା କି ପ୍ରଭୁଙ୍କର ଆଶୀର୍ବାଦ ନାହିଁ? ଏଇଟା କି ପ୍ରଭୁଙ୍କର ଅନୁଗ୍ରହ ନାହିଁ? କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ତାଙ୍କର ବାକ୍ୟକୁ ପାଳନ କରିବା। ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିବା, ଅନେକ ସାରା ବାକ୍ୟ ଶୁଣୁଛୁ କିନ୍ତୁ ଆମେ ବାକ୍ୟ ଶୁଣିଲା ପରେ ଆମେନ୍ କଲି, ଆଶୀର୍ବାଦ ଶେଷ ବିକ୍ଷା ହେଇଯାଉଛି, ସରିଯାଉଛି, ତାପରେ ଆମେ ଭୁଲି ଯାଉଛୁ ବାକ୍ୟକୁ। ୱି ଆର୍ ନଟ୍ ଏକ୍ସାମିନିଙ୍ଗ ଆୱର ସେଲ୍ଫ। ଆମେ ଆମକୁ ପରୀକ୍ଷା କରିପାରୁ। କିନ୍ତୁ ଆପଣମାନଙ୍କୁ ସତରେ ମୁଁ ଗୋଟେ ବିଷୟ କହୁଛି ଯେ ଯଦି ଆମ ଘରେ କୌଣସି ଲୋକ ରୋଗୀ ଥାଏ, ତେବେ ସାଙ୍ଗେ ସାଙ୍ଗେ ମୁଁ ଚିନ୍ତା କରେ, ପ୍ରଭୁ ମୋର କି କୌଣସି ଭୁଲ ଅଛି? ଯଦି ଆମ ମଣ୍ଡଳୀରେ କୌଣସି ସମସ୍ୟା ଆସେ, ଆମ ପରିବାରରେ କୌଣସି ସମସ୍ୟା ଆସେ, ପ୍ରଥମେ ମୁଁ ଚିନ୍ତା କରେ, ପ୍ରଭୁ ମୁଁ କି ପାପ କଲି? ମୁଁ କି ତୁମର ବାକ୍ୟ ପାଳନ କରିପାରୁନା? କ'ଣ ପାଇଁ ଏ ସମସ୍ୟା ଆସିଛି ବୋଲି ପ୍ରଭୁଙ୍କ ଛାମୁରେ ମୁଁ ପ୍ରାର୍ଥନା କରିବାକୁ ଲାଗେ। ଅନେକ ସମୟରେ ପ୍ରଭୁ ମୋତେ ଦେଖାନ୍ତି ଯେ ଏଇ ପାପର ଦ୍ୱାରା ତୁମ ବାକ୍ୟ ଏ ବିଷୟରେ ପାଳନ କରିପାରୁନି, ସେଥିପାଇଁ ଏଇ ଦୁର୍ଘଟଣାଟା ଆସି ପହଞ୍ଚିଛି। ୟେସ୍, ସବୁବେଳେ ଆମେ ଚିନ୍ତା କରିବାକୁ ପଡ଼ିବ, ଯଦି ଆମମାନଙ୍କ ପରିବାରରେ କୌଣସି ଅସୁବିଧା ହୁଏ, କିଏ ଜାଣେ ଆମ ପାପ ଦ୍ୱାରା। ଅନେକ ଥର ଆମେ କହୁ ଯେ ଆମେ ଠିକ୍ ଅଛୁ, କିନ୍ତୁ ଆମ ପରୀକ୍ଷା ପାଇଁ ଏଇଟା ଆସିଛି। ପ୍ରେଜ୍ ଦ ଲର୍ଡ଼। ଯଦି ସେ ପ୍ରକାର ହୁଏ, ପ୍ରଭୁଙ୍କର ଧନ୍ୟବାଦ ଦେବା। କିନ୍ତୁ ଆଜି ଆମର ପରୀକ୍ଷା କରିବାକୁ ପଡ଼ିବ ଯେ ଆମେ କ'ଣ ପାଇଁ ଏ ଅବସ୍ଥାରେ ଅଛୁ। ଯଦି ଆମେ ଚିନ୍ତା କରୁଛୁ ଆମେରିକାରୁ ଇଣ୍ଡିଆ ପର୍ଯ୍ୟନ୍ତ ବିଭିନ୍ନ ଦେଶ ପାଖାପାଖି 179 କଣ୍ଟ୍ରିଜ୍ରେ ଏ COVID-19 ବ୍ୟାପିଛି ବୋଲି ଆମେ ଶୁଣୁଛୁ। ଲୋକମାନେ କି ପ୍ରକାର ପାପ କରୁଛନ୍ତି, କି ପ୍ରକାର ପାପରେ ଗମନାଗମନ କରୁଛନ୍ତି, କିଏ ଜାଣେ ପ୍ରଭୁଙ୍କର କ୍ରୋଧ ଆସିଛି କି? ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ସେ ଯାହା କିଛି କରିପାରନ୍ତି, କିନ୍ତୁ ବିଶ୍ୱାସୀ ହିସାବରେ ଆମେ କ'ଣ କରିବା? ପ୍ରଭୁଙ୍କର ବାକ୍ୟରୁ ଗୋଟେ ବିଷୟ ପଢ଼ିବା, ଦେଖନ୍ତୁ ଦ୍ୱିତୀୟ ବଂଶାବଳୀ 7:14 ପଦ। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା
ଓ ସେମାନଙ୍କର ଦେଶ ସୁସ୍ଥ କରିବା ହାଲେଲୁୟା ଆଇ ୱିଲ୍ ହିଲ୍ ୟୋର୍ ଲ୍ୟାଣ୍ଡ ପ୍ରଭୁ କହୁଛନ୍ତି ଯେ ତୁମମାନଙ୍କର ଦେଶକୁ ମୁଁ ସୁସ୍ଥ କରିବି ଆମମାନଙ୍କର ଇଣ୍ଡିଆ ମାନେ ଭାରତ ଆମମାନଙ୍କର ଭାରତ ଦେଶକୁ ସେ ସୁସ୍ଥ କରିବାକୁ ଯାଉଛନ୍ତି ବିଭିନ୍ନ ଆମେ ଜଗତର ସମସ୍ତ ଲୋକ ପାଇଁ ମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା କାରଣ ଯୀଶୁଙ୍କର ପ୍ରେମ ଆମମାନଙ୍କ ପାଖରେ ଅଛି ଯୀଶୁ ଯେ ପ୍ରକାର ଜଗତକୁ ପ୍ରେମ କରି ଆମ ପାଇଁ ସେ କୃଷରେ ହତ ହେଲେ ଆମେ ସେହି ପ୍ରେମରେ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଆମେ ଯେ ଖୁସିରେ ଅଛୁ ତାହା ନୁହେଁ କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ସେତେବେଳେ ସେ ଆମମାନଙ୍କର ଦେଶ ସୁସ୍ଥ କରିବେ ପ୍ରଥମ ବିଷୟ ନମ୍ର ହେବା ଆଉ ଦ୍ୱିତୀୟ ବିଷୟ ପ୍ରାର୍ଥନା କରିବା ତୃତୀୟ ବିଷୟ ତାହାଙ୍କର ମୁଖ ଅନ୍ୱେଷଣ କରିବା ଚତୁର୍ଥ ବିଷୟ ଆମେ କୁପଥରୁ ଫେରିବା ନିନିଗର ଲୋକମାନେ ଠିକ୍ ସେ ପ୍ରକାର ଏହି ଚାରିଟା ବିଷୟ କଲେ ସେମାନେ ନମ୍ର ହେଲେ ରାଜା ମଧ୍ୟ ସିଂହାସନ ଛାଡ଼ି ତଳକୁ ଓହ୍ଲେଇ ଆସି ଚଟବସ୍ତ୍ର ପିନ୍ଧି ସେ ଭସ୍ମରେ ବସି କ୍ରନ୍ଦନ କରିବାକୁ ଲାଗିଲା ନିନିଭର ସମସ୍ତ ଲୋକ ନମ୍ର ହୋଇ ପ୍ରାର୍ଥନା କରିବାକୁ ଲାଗିଲେ ଆମେ ମଧ୍ୟ ସେ ପ୍ରକାର ନମ୍ର ହୋଇ ପ୍ରାର୍ଥନା କରିପାରୁଛୁ ସେମାନେ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କଲେ ସେମାନେ କୁପଥରୁ ଫେରିଲେ ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ରକ୍ଷା କଲେ ସେଥିପାଇଁ ଫେରି ଦୁଃଖିତ ହୋଇ ଆପଣ ପ୍ରଚଣ୍ଡ କୋଧରୁ ନିବୃତ୍ତ ହେବେ ତହିଁରେ ଆମ୍ଭେମାନେ ବିନଷ୍ଟ ନହେବା ଦଶ ପଦ ତୁ ସେମାନେ ଯେ ଆପଣ ଆପଣା କୁପଥରୁ ଫେରିଲେ ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ ପରମେଶ୍ୱର ତତ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ ହାଲେଲୁୟା ଆମମାନଙ୍କର ପରମେଶ୍ୱର ନିରନ୍ତର ସମାନ ପରମେଶ୍ୱର ସେ ପରିବର୍ତ୍ତିତ ହୁଅନ୍ତି ନାହିଁ ବୋଲି ବାକ୍ୟ କହେ ହି ଇଜ୍ ଅନ୍ଚେଞ୍ଜିଂ ଗଡ୍ କିନ୍ତୁ ତାଙ୍କ ଡିସିସନ୍ ସେ ଚେଞ୍ଜ କରନ୍ତି ବୋଲି ଆଜି ଆମେ ଦେଖୁଛୁ ଯଦି ଆମେ ପ୍ରାର୍ଥନା କରିପାରିବା ଯଦି ଆମେ ଆଣ୍ଠୁ ପକାଇ ପାରିବା ଯଦି ଆମେ ଉପବାସ କରିପାରିବା ଆମେ ଯଦି କ୍ରନ୍ଦନ କରିବା ଅନୁତପ୍ତ ହେବା ପାପରୁ ଫେରିପାରିବା ତେବେ ନିଶ୍ଚୟ ଆମମାନଙ୍କ ପରିବାରକୁ ସେ ରକ୍ଷା କରିବେ ଆମମାନଙ୍କ ରାଜ୍ୟକୁ ରକ୍ଷା କରିବେ ଆମମାନଙ୍କ ଦେଶକୁ ରକ୍ଷା କରିବେ ଏହି ଜଗତରେ ଏହି ମହାମାରୀରେ ଯେତେ ଲୋକ ମରିଯାଉଛନ୍ତି ସେମାନଙ୍କ ମରଣ ମୁଖରୁ ପ୍ରଭୁ ରକ୍ଷା କରିପାରିବେ ଜଷ୍ଟ ଥ୍ରୁ ଏ ସ୍ମଲ୍ ପ୍ରେୟର୍ ଗୋଟିଏ ଛୋଟିଆ ପ୍ରାର୍ଥନା ଅନୁତପ୍ତ ପ୍ରାର୍ଥନା ଜଗତକୁ ଚେଞ୍ଜ କରିପାରେ ପ୍ରେୟର୍ କ୍ୟାନ୍ ଚେଞ୍ଜ ଦ ସିଚୁଏସନ୍ସ ପ୍ରେୟର୍ ହାଜ୍ ସଚ୍ ଏ ଟ୍ରମ୍ବେଟସ୍ ପାୱାର୍ ଇଟ୍ କ୍ୟାନ୍ ଚେଞ୍ଜ ୟୋର୍ ଲାଇଫ୍ ଇଟ୍ କ୍ୟାନ୍ ଚେଞ୍ଜ ୟୋର୍ ଅଲ୍ ସିଚୁଏସନ୍ସ ପ୍ରତି ପରିସ୍ଥିତି ସେ ଚେଞ୍ଜ କରିପାରନ୍ତି ପ୍ରାର୍ଥନା ଦ୍ୱାରା ଆମମାନଙ୍କ ପରିବାରକୁ ସେ ପରିବର୍ତ୍ତନ କରିପାରନ୍ତି ହାଲେଲୁୟା ପ୍ରିୟ ଭାଇ ଓ ଭଉଣୀମାନେ ଆମମାନେ ପ୍ରାର୍ଥନାଶୀଳ ବ୍ୟକ୍ତି ହେବାରୁ ଆମେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନାରେ ମନ ଦେବା ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ପ୍ରେଜ୍ ଦ ଲର୍ଡ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଯାଏ ବିଶେଷ ଭାବରେ ଆପଣମାନଙ୍କୁ ଗୋଟେ ଭରସା ଦେବାକୁ ମୁଁ ଯାଏ ଯେ ଆପଣମାନଙ୍କ ପରିବାର କେବେ ବି ନଷ୍ଟ ହେବନି ହାଲେଲୁୟା ଆମମାନଙ୍କର ପରିବାରକୁ ସେ ସୁରକ୍ଷା କରିବାକୁ ଯାଆନ୍ତି ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ ମୋହର ଅଭାବ ହେବ ନାହିଁ ହାଲେଲୁୟା ଆମେ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହିଁ କୌଣସି ବିଷୟ ଆମେ ଭୟ କରିବା ନାହିଁ ଆମେନ୍ ଦେଖନ୍ତୁ ଗୀତ ସଂହିତା 91 ଗୀତ 1 ପଢ଼ିବା ଯେଉଁ ଜନ ସର୍ବପରିସ୍ତଙ୍କ ଆବୃତ ସ୍ଥାନରେ ବାସ କରେ ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି ସେ ମୋର ଆଶ୍ରୟ ଓ ମୋର ଦୁର୍ଗ ମୋର ପରମେଶ୍ୱର ମୁଁ ତାହାଙ୍କଠାରେ ନିର୍ଭର ରଖେ କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ ହାଲେଲୁୟା ସେ ଆପଣା ପକ୍ଷରେ ତୁମ୍ଭକୁ
आवरिबे ओ ताहांको डेणा तले तुम्हें आश्रय नेब ताहांको सत्यता ढालो ओ फलको स्वरूप अटे। देखंतु दस पद तुम्हको कौनसी विपद घटिबो नाही आमे आउ थरे तुम्हको कौनसी विपद घटिबो नाही हालेलुया। We have to proclaim this word today. प्रभुंक छामुरे ए विषय आमे उच्चारण करिबा जे तुम्हको कौनसी विपद घटिबो नाही आमेन। कियो बा कौनसी मारी तुम्भ तंभु निकट को आसीबो नाही। प्लेग कहले मारी ओडिया वर्ड के मु देखुची जे कौनसी मारी तुम्ह निकट को आसीबो नाही। तुम्ह कियो बा कौनसी मारी तुम्भ तंभु निकट को आसीबो नाही। प्रेज द लॉर्ड। आम मन को परिवार को से सुरक्षित करबो को चाहंती किंतु चारिटी विषय करया को पड़ो। प्रथम विषय होची आमे नम्र हेबा। द्वितीय विषय होची आमे प्रार्थना करिबा। तृतीय विषय होची आमे तांकर मुख अन्वेषण करिबा। चतुर्थ विषय होची आमने कुक्रिया त्याग करिबा। सेतेबेले सदा प्रभु परमेश्वर आममानको आशीर्वाद करिबे। देखंतु शेषरे गोटे विषय चिंता करिबा नहुंक परिवार प्रभुंकु मान्य कले सेमाने आशीर्वाद पाइले जगत नष्ट होगला। लोटंक परिवार से भयंकर परिस्थिति बाहर को आसिले प्रभुंक वाक्य मान्य कले पाइले सेमाने आशीर्वाद पाइले किंतु सदम गमरा नष्ट होगला। निनिवेर लोक माने वाक्य शुणी प्रभुंक विश्वास कले नम्र हेले उपवास प्रार्थना कले। वर्तमान ख्रिस्टियन आमे ख्रिस्टियन समस्ते लेंट सीजन रु आम मंडल मु घोषणा कली अनेक 40 दिन के जन 30 दिन के जन 20 दिन संपूर्ण उपवास रोचते। प्रिय भाई और भौणी मैंने आपण मैंने कि प्रार्थनाशील व्यक्ति भाव अच्छा कि प्रभु आज आप कथा कहते आज आम अनुतप्त है प्रभु छामे आम प्रभु प्रभु कौन सी मारी आम तंबु निकट को आसब ना ये आश्चर्य विषय आम मैंने कहल तुम कौन सी विपद घटव ना बोली आज मत कह आपण प्रमिस कले प्रभु बोली प्रभु ठामे आज की आम नतमस्तक होगा आज की आम प्रार्थना करवा जो मैंने ये वाक्य शुणु शुणु नम्र भाव आंठेवा को इच्छा करती आपण कौटे अच्छा मुझे जाणी ना कि आंठातु मुझ पर प्रार्थना करी। यस आई एम गोइंग टू प्रे फॉर यू टुडे। गॉड इज गोइंग टू डेलीवर योर फैमिली टुडे। जो मैंने प्रार्थन एकीभूत होती से मानकर परिवार को आश्चर्य भाव प्रभु आशीर्वाद करने को जाऊँगी आम मान को से कहते आशीर्वाद कले आम कि आज अनुतप्त हवा आम मान को प्रभु आशीर्वाद कले आम मान को परिवार को आशीर्वाद कले जगत सारा हजार हजार लोक हजार हजार परिवार लक्ष लक्ष परिवार आज दुखी थे अच्छा किंतु आम मैंने प्रभु छाम उद्धार पाई आम परिवार जदि आम सुरक्षित भाव रही पारछु एटा प्रभुंकर अनुग्रह नुहे कि आज को अनुतप्त होछु। मोर प्रिय भाई और भौणी मैंने जदि आमर कौनसी कुक्रिया थाए वर्तमान में त्याग करिबा वी हैव टू रिपेंट आवर सेल्फ एंड फॉरसेक ऑल द इविल थिंग्स फ्रॉम आवर हार्ट। आज कि आम अनुतप्त हो पाप को परित्याग कर तांकर अन्वेषण करिबा प्रार्थना करिबा। सदा प्रभु परमेश्वर तुम नाम धन्यवाद दौछ प्रभु तुम और पिला मानक पई मु प्रार्थना करुछ तुम और पिला मानक तुम आशीर्वाद कर जो मन आज प्रभु फेसबुक द्वारा वाक्य सुनी वाक्य सुणु सुणु प्रभु से माने अनुतप्त हो प्रार्थना करुछंती से परिवार को तुम आशीर्वाद कर प्रभु। जदि से परिवार रे कौन से रोग थाए जीशु नाम समस्त व्याधि को समस्त प्रकार रोग को जीशु नाम से परिवार रो छली जाए आज्ञा करछु। लॉर्ड यू टच देम एंड हील देम डिलीवर देम फ्रॉम ऑल द डिजीज प्रभु से मानक आशीर्वाद कर स्वस्थ कर प्रभु। तुम और पिला मैंने जो मैंने प्रार्थना अच्छा से तुम्हें आशीर्वाद कर
ସେମାନେ ପାପ ତୁମେ କ୍ଷମା କର ପ୍ରଭୁ। ବିଶେଷ ଭାବରେ ଆମ ଦେଶ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ଜଗତରେ ଯେଉଁମାନେ କି ଦୁଃଖରେ ଅଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କୁ ମଧ୍ୟ ତୁମେ ସ୍ପର୍ଶ କରି ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କର ଦେଶକୁ ତୁମେ ସୁସ୍ଥ କରିବ ବୋଲି କହିଲ, ଆମେ ଅନୁତପ୍ତ ଭାବରେ ପ୍ରାର୍ଥନା କରୁଛୁ, ନମ୍ର ଭାବରେ ପ୍ରାର୍ଥନା କରୁଛୁ, ତୁମେ ଆମ ଦେଶକୁ ତୁମେ ଉଦ୍ଧାର କର, ଏ COVID-19 ତୁମେ ଉଦ୍ଧାର କର ପ୍ରଭୁ, ଏ ମହାମାରୀରୁ ତୁମେ ଉଦ୍ଧାର କର, ଏ ମହାମାରୀକୁ ତୁମେ ନଷ୍ଟ କରିଦିଅ ପ୍ରଭୁ ଆମ ଦେଶକୁ। ଆଉ ଜଗତର ଯେଉଁ ଲୋକମାନେ କି ଏ ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ସୁସ୍ଥ କରି ଆଶ୍ଚର୍ଯ୍ୟ ଭାବରେ ଆଉ ଥରେ ଆମେ ଯେପରି ପ୍ରତି ରବିବାର ତୁମ ଛାମୁରେ ଆମେ ପ୍ରାର୍ଥନା କରିପାରିବୁ, ସମ୍ମିଳିତ ଭାବରେ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିପାରିବୁ ସେ ପ୍ରକାର ସୁଯୋଗ ତୁମେ ଦିଅ ପ୍ରଭୁ। ଆମମାନଙ୍କର ପ୍ରାର୍ଥନା ଶୁଣୁଥିବାରୁ ତୁମର ଧନ୍ୟବାଦ ଦେଉଛୁ, ତୁମର ମହିମା ତୁମେ ପାଅ, ପୂଜା ବନ୍ଦନ ତୁମେ ପାଅ, ଯୀଶୁଙ୍କ ନାମ ଜୀବିତା ଆମେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ କୌଣସି ପ୍ରେୟାର ରିକ୍ୱେଷ୍ଟ ଥାଏ ତେବେ ନିଶ୍ଚୟ ଆପଣମାନେ ମୋତେ ଫୋନ୍ କରିପାରିବେ, ମୋ ନମ୍ବର 9849400967 9849400967। ଗଡ୍ ବ୍ଲେସ୍ ୟୁ।